we will form a very stable government in the state again. BJD ର ହେବ ବହୁତ ବଡ ବିଜୟ। ଉଭୟ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ BJD କୁ ଭଲ ଭୋଟ ମିଳିବ। ମହାପ୍ରଭୁ ଜଗନ୍ନାଥ ଏବଂ ଲୋକଙ୍କ ଆଶୀର୍ବାଦରୁ ରାଜ୍ୟରେ ଆଉଥରେ ସ୍ଥାୟୀ ସରକାର ଗଠନ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି BJD ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମତଦାନ କେନ୍ଦ୍ରରେ ନିଜର ଭୋଟ ଦେଇସାରି ଗଣମାଧ୍ୟମକୁ ଏଭଳି ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Both in the assembly and in the parliament elections, we will form a very stable government in the state again because of the people of the state's blessings and the blessings of Lord Jagannath. ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ମତଦାନ ପରେ ବିଜୁ ଜନତା ଦଳ ଏକକ ସଂଖ୍ୟା ଗରିଷ୍ଠତା ଲାଭ କରିବ ବୋଲି ଦଳର ନେତା କାର୍ତ୍ତିକ ପାଣ୍ଡିଆନ ଗଣମାଧ୍ୟମକୁ କହିସାରିଛନ୍ତି। ଏବେ ବି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କ ଭଲ ପାଇବା ରହିଛି ଏବଂ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟବାସୀ ଦେଖିବାକୁ ଚାହାନ୍ତି। ସେଥିପାଇଁ BJD ସପକ୍ଷରେ ଭୋଟ୍ ପଡ଼ିଥିବା କହିଛନ୍ତି BJD ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ। ସମସ୍ତ ଭୋଟର ଭାଇଙ୍କ ସହିତ ଭଉଣୀଙ୍କ ସହିତ ସମିଶି ଦେଖୁଛି, ସମସ୍ତଙ୍କର ଉତ୍ସାହ ଅଛି। ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, ସମସ୍ତେ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ସେଥିପାଇଁ ସବୁ ଭୋଟର ଭାଇ ଭଉଣୀମାନଙ୍କୁ ନମସ୍କାର, ଧନ୍ୟବାଦ ଯେ ଆପଣମାନେ ଆସି ସମସ୍ତେ ଆପଣଙ୍କର ନିଜ ନିଜର ମତାମତ ଦିଅନ୍ତି। ଆସନ୍ତା June 1 ରାଜ୍ୟରେ ଶେଷ ପର୍ଯ୍ୟାୟ ମତଦାନ ହେବ, ସେଥିପାଇଁ ପ୍ରଚାର ଜୋରଦାର ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ BJD ନେତା କାର୍ତ୍ତିକ ପାଣ୍ଡିଆନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ବ୍ୟୁରୋ ରିପୋର୍ଟ ଓଡ଼ିଶା।